ମଣିଷଙ୍କ ଶରୀରରେ ଏକ ନୂଆ ଅଙ୍ଗର ସନ୍ଧାନ ମିଳିଛି। ଆପଣ ଏହାର କାମ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଏହି ଅଙ୍ଗ ଶରୀରର ଏହି ଭାଗରେ ବିକଶିତ ହେଉଛି ଯେଉଁଥିରେ ଆପଣ ଅନେକ କାମ କରନ୍ତି। ଆପଣଙ୍କ ରଙ୍ଗ, ଉଚ୍ଚତା, ମୋଟାପା ଯେମିତି ବି ହେଉ, ଆପଣ ଯେକୌଣସି ବି ଦେଶ, ଭାଷା ବା ସମ୍ପ୍ରଦାୟ ସହ ସମ୍ପର୍କ ରଖିଥାନ୍ତୁ ନା କାହିଁକି, ଏହା ମାନି ନିଅନ୍ତୁ ଯେ ଆପଣଙ୍କ ଲଗାତାର ବିକାଶ ହେଉଛି। ଆପଣଙ୍କ ଶରୀର ବି ଦିନକୁ ଦିନ ବିକାଶ ହେବାରେ ଲାଗିଛି। ଆପଣଙ୍କ ଶରୀର ସମୟ, ଆବଶ୍ୟକତା, ପାଣିପାଗ ଓ ସ୍ଥାନ ହିସାବରେ ନିଜକୁ ପରିବର୍ତ୍ତନ କରୁଛି ଓ ସେହି ଢାଞ୍ଚାରେ ପକାଉଛି। ବାସ୍ତବରେ ମଣିଷଙ୍କ ଶରୀରରେ ଏକ ନୂଆ ଶିରା ବିକଶିତ ହେଉଛି। ଏହି ଶିରା ହାତର ଆଗାମୀ ଭାଗରେ ତିଆରି ହେଉଛି। ଅଷ୍ଟ୍ରେଲିଆ ସ୍ଥିତ ୟୁନିଭର୍ସିଟି ଅଫ୍ ଏଡିଲେଡ୍ ଓ ଫ୍ଲିଣ୍ଡର୍ସ ୟୁନିଭର୍ସିଟିର ବୈଜ୍ଞାନିକଙ୍କୁ ମଣିଷଙ୍କ ହାତରେ ଏହି ନୂଆ ଶିରାକୁ ଆବିଷ୍କାର କରିଛନ୍ତି। ଏହି ଶିରା ହାତର ଆଗାମୀ ଭାଗ ଅର୍ଥାତ୍ ଫୋର୍ ଆର୍ମର ମଧ୍ୟରେ ବିକଶିତ ହେଉଛି। 1880ରେ ଏହିପରି ନୂଆ ଶିରା ସହ ଦୁନିଆରେ ମାତ୍ର 10% ଲୋକ ରହିଥିଲେ। ହେଲେ ବିଂଶତମ ଶତାବ୍ଦୀ ଆସିବା କ୍ଷଣି ଏହି ନୂଆ ଶିରା ସହ ଥିବା ମଣିଷଙ୍କର ସଂଖ୍ୟା ପାଖାପାଖି 30% ହୋଇଯାଇଛି। ବୈଜ୍ଞାନିକମାନେ ଯେଉଁ ଶିରାର ସନ୍ଧାନ କରିଛନ୍ତି ଏହାର ନାମ ମିଡିୟନ୍ ଆର୍ଟେରୀ। ଫଟୋରେ ଦେଖିପାରିବେ, ରିଷ୍ଟ ଠାରୁ ଅପର ଆର୍ମ ମଧ୍ୟରେ ଯାଇଥିବା ଶିରା ହିଁ ସେହି ନୂଆ ଶିରା। 100 ବର୍ଷ ପୂର୍ବେ ଏହି ନୂଆ ଶିରା ସୃଷ୍ଟି ହେବା ଏକ ଦୁର୍ଲଭ କଥା ଥିଲା, କିନ୍ତୁ ଏବେ ବହୁତ ଲୋକଙ୍କ ହାତରେ ଏହା ଦେଖାଯାଏ। ଏହି ଶିରା ଆପଣଙ୍କ ହାତରେ ସେତେବେଳେ ବିକଶିତ ହୁଏ ଯେବେ ଆପଣ ମା ଗର୍ଭରେ ଭ୍ରୂଣ ଅବସ୍ଥାରେ ଥାନ୍ତି, କିନ୍ତୁ ବଡ଼ ହେବା କ୍ଷଣି ଅନେକ ସମୟରେ ଏହା ଅଦୃଶ୍ୟ ବି ହୋଇଯାଇଥାଏ। ଏବେ ଏହା ଲୋକଙ୍କ ଶରୀରରେ ବିକଶିତ ହେଉଛି। ଏଥିରୁ ଏମିତି ଲାଗେ ଯେ ମଣିଷ ଶରୀରକୁ ଅଧିକ ରକ୍ତସ୍ରାବର ଆବଶ୍ୟକ ଅନୁଭବ କରୁଛି। ଏହା ବିଶ୍ୱାସ କରାଯାଉଛି କି ଯାହା ଶରୀରରେ ଏହି ଶିରା ଥାଏ ତାଙ୍କ ରକ୍ତ ପ୍ରବାହ ଅନ୍ୟ ବ୍ୟକ୍ତିଙ୍କ ତୁଳନାରେ କିଛି ମାତ୍ରାରେ ଖୁବ୍ ଦ୍ରୁତ ହୋଇଥାଏ। ଏହି ନୂଆ ଶିରା କେବଳ ସେହି ଲୋକଙ୍କ ଶରୀରରେ ବିକଶିତ ହୋଇଥାଏ ଯାହାକୁ ଅଧିକ ଓ ଦ୍ରୁତ ରକ୍ତ ପ୍ରବାହର ଆବଶ୍ୟକ ହୁଏ। ଅର୍ଥାତ୍ ଏହି ମଣିଷ ଭବିଷ୍ୟତର କୌଣସି ସ୍ୱତନ୍ତ୍ର ଆବଶ୍ୟକତା ପାଇଁ ବିକଶିତ ହେଉଛି। ଏହା ବି ହୋଇପାରେ ଯେ ଏହି ନୂଆ ଶିରା କେବଳ ସେହି ଲୋକଙ୍କଠାରେ ବିକଶିତ ହେଉଛି ଯାହାଙ୍କର ମାଆଙ୍କୁ ପ୍ରେଗନେନ୍ସି ସମୟରେ କୌଣସି ପ୍ରକାରର ସମସ୍ୟା ରହିଥିବ। ମା ଓ ଶିଶୁଙ୍କୁ ଜୀବନ୍ତ ରଖିବା ପାଇଁ ଶିରା ବିକଶିତ ହୋଇଯାଏ, ଏହାପରେ ଏହା ଶରୀରରେ ରହିଯାଏ। ଫ୍ଲିଣ୍ଡର୍ସ ୟୁନିଭର୍ସିଟିର ବୈଜ୍ଞାନିକ ଟେଗନ୍ ଲୁକାସ୍ଙ୍କ ଅନୁସାରେ ଯଦି ଏହି ମିଡିୟନ୍ ଆର୍ଟେରୀର ବିକଶିତ ହେବାର ଏହି ଟ୍ରେଣ୍ଡ ଜାରି ରହେ ତେବେ 2100 ଯାଏ ପୃଥିବୀରେ ଥିବା ଲୋକଙ୍କ ମଧ୍ୟରୁ ଅଧିକଙ୍କ ହାତରେ ଏହି ଶିରା ମିଳିବ। ଏଥିରେ ଲୋକଙ୍କ ଆଙ୍ଗୁଠିରେ ଅଧିକ ଶକ୍ତି ଆସିବ, ଯେପରି ସିମ୍ପାଜି ଓ ଗରିଲାଙ୍କ ଆଙ୍ଗୁଠିରେ ରହିଥାଏ। ଏହି ଷ୍ଟଡି ଜର୍ନାଲ୍ ଅଫ୍ ଏନାଟମିରେ ପ୍ରକାଶ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।